ସାର୍, ଆମେ ଓଡ଼ିଆ ପରମ୍ପରାରୁ ଆସିଥିଲୁ। ଯେହେତୁ କି ଆମେ ଶୁଣିଲୁ କି ଆପଣଙ୍କର ଯେଉଁ ଗାଲେରୀ ଦଣ୍ଡ, ଯାହା ବିଷୟରେ ଆମେ ଟିକେ ଟିକେ ଶୁଣିଛୁ, ଯାହା ବି ଆମର ଅଭିଜ୍ଞତା ନାହିଁ, ସେଇ ହିସାବରେ ଆପଣ କୁହନ୍ତୁ। ଫାଷ୍ଟ କିରି ମହାପ୍ରଭୁଙ୍କର ନିର୍ଦ୍ଦିଷ୍ଟ ସମୟ ସୀମାଟା, ଯେଉଁ କି ଯେକୌଣସି ଗୋଟେ ଦାତାଙ୍କ ଦ୍ୱାରକୁ ଗଲେ କେଉଁ ପ୍ରକାର ଯାଆନ୍ତି ଆଉ କେଉଁ ପ୍ରକାର ରୋଷେଇ ବାସ, ଏଇ ବିଷୟରେ ଆମକୁ ଟିକେ ସଂକ୍ଷେପରେ ଟିକେ ଜଣାଇବେ। ମାଆଙ୍କର ତ ଯାତ୍ରା ସମୟରେ ତ ଆମର କେଉଁଟା ଯେ ଦାତାଙ୍କୁ ଯେଉଁ ବରଣ କରିକି ଯେଉଁ ନିଆଯାଏ। ସକାଳ 6ଟାରୁ 7ଟା ଭିତରେ ଯାତ୍ରା ଘରେ ପହଞ୍ଚିବେ। ପହଞ୍ଚିଲା ପରେ ତାଙ୍କ ସେଠି ପୂଜା ଭଜନ ସବୁ କରିକିରି ଆମର ତୋଟାକୁ ପଳେଇବେ। ମାଆଙ୍କୁ ତୋଟାକୁ ଗଲେ ସେ ଆମର ବାଳ ଭୋଗ ଗୋଟେ ହେବ ମାଆଙ୍କର। ବାଳ ଭୋଗ ସରୁ ସରୁ ଅନ୍ନ ଭୋଗ ଗୋଟେ ହେବ। ଅନ୍ନ ଭୋଗ ସରୁ ସେ ଚାଉଳ ଗୋଟେ 5 ଗୁଣି ପଡ଼ିବ, ଡାଲି ଗୋଟେ 6ଟା ପଡ଼ିବ ଆଉ ବାଇଗଣ ଗୋଟେ 25 କିଲୋ ପଡ଼ିବ। ସେତିକି ରୋଷେଇ ହେବ, ମାଆଙ୍କର ଭୋଗ ହେବ। ଭୋଗ ହେଲେ ସେ ଭୋଗକୁ ଆମର ନାଚୁଆ ପ୍ଲସ୍ ମାଳି ପ୍ରସାଦ ସେବନ କରିକି ଆଉ ତ ପୁଣି ଯାତ୍ରା ଦାଣ୍ଡକୁ ଆସିବେ। ଆଉ ଗୋଟେ ଶୁଣିଥିଲୁ ଆଜ୍ଞା, ଆମେ ଯେଉଁ ଶୁଣିଛୁ, ଯେକୌଣସି ଗୋଟେ ଛୋଟିଆ ହଣ୍ଡାରେ ଯେ ରୋଷେଇ ଯାହା କରାହୁଏ, ଦଣ୍ଡୁଆ ଯାହା କିଛି ସାରିବା ପରିବର୍ତ୍ତେ ଅନ୍ୟ ବାହାର ବି ଯେଉଁମାନେ ଆସିବେ ପ୍ରସାଦ ସାରିବେ, ସେମାନେ ବି ସମ୍ପୂର୍ଣ୍ଣ ହୋଇପାରେ। ସେଇଟା ଆମର ରାତିରେ ସବୁ ହେଉଛି। ରାତିରେ? ରାତିରେ ଆମର ପଣା ସରିଲା ପରେ 6 ଗୁଣି ଚାଉଳ ହେବ, ବାଇଗଣ 100 କିଲୋ, ଡାଲି 3 ଗୁଣି, ଏତିକି ରୋଷେଇ ହେବ। ଏତିକି ରୋଷେଇରୁ ଆମର ଦଣ୍ଡୁଆ 700ରୁ 750 ଦଣ୍ଡୁଆ ସାରିବେ, ପ୍ରସାଦ ସେବନ କରିବେ। ପ୍ଲସ୍ ନାଚୁଆ କମିଲେ ଆମର 100 ସାରିବେ। ଆଉ ଯାହାର ପଦାରୁ ଆମର ଦର୍ଶନୀ ଆସିଥିବେ, ପ୍ରସାଦ ହିସାବରେ ସମସ୍ତେ ପାଇପାରିବେ ଯେତିକି। ହାରାହାରି ଆମେ ଶୁଣିଥିଲୁ କି ଯେକୌଣସି ଗୋଟେ ଆମର ରୋଷେଇ ହେଉଛି, ସେ ଭିତରେ ଗୋଟେ ଚଟୁଟେ ପଡ଼ା ଥାଏ, ଯେଉଁଟାକି ଚଟୁଟା ଆସିছে, ବର୍ତ୍ତମାନ ଚଟୁଟା ଅଣା ହେଉଛି, ସେ ମନ୍ଦିରରେ ରହୁଛି। ମନ୍ଦିର ରହୁଛି। ਤੇ ସେ ଚଟୁ ପଡ଼ିଥିଲା ପାଇଁ ସେ ଚଟୁ ନ ବାହାରିଲା ଯାଏ ପୁଣି ଯାହା ସେ ହଣ୍ଡାରୁ ପ୍ରସାଦ ସେବନ କରାଯାଏ, ସେଇଟା ପୁଣି ଅତ୍ୟାବଧି ଚାଲିଥାଏ। ଆଜି ପର୍ଯ୍ୟନ୍ତ ସେଇଟା ଅଛି, ସେ ନିୟମଟା? ଅଛି। ହଁ ହଁ କିନ୍ତୁ ବର୍ତ୍ତମାନ ସେ ଚଟୁ ଆଉ ଦେଉନାହାନ୍ତି, ମନ୍ଦିରରେ ରହୁଛି। ଓ, ସେ ଚଟୁ ବର୍ତ୍ତମାନ ଆଉ ବାହାରକୁ ଦିଆଯାଉନି, ବର୍ତ୍ତମାନ ଆଜି ବି ଉପସ୍ଥିତ ନାହିଁ। ହଁ। ଆଗ ବୁଢ଼ା ଅମଳରେ ଥିଲା, ସେଟା ରଖା ହେଉଥିଲା। କିନ୍ତୁ ଯେକୌଣସି ଯାତ୍ରା ଗୋଟେ ଚାହେଁ, ମୁଁ ଗୋଟେ ମାନସିକ କାର୍ଯ୍ୟ କରିପାରି, ଆମେ ଶୁଣୁଛୁ କି ଏଇ ଜିନିଷ ଏତେ ସହଜରେ ବି ମାଆଙ୍କର ଆଶୀର୍ବାଦଟା ମିଳେନି। କ'ଣ ପାଇଁ, କ'ଣ ପାଇଁ, କ'ଣ ଅସୁବିଧା ହୁଏ ଏଇଟାରେ? ମିଳେନି ବୋଲେ ଆପଣ ଲେଟ୍ ହୁଏ, ଯେଉଁଟା କହନ୍ତି ଆମର 20 ବର୍ଷ, 25 ବର୍ଷ, 30 ବର୍ଷ, ଏଇ ସିଷ୍ଟମେଟିରେ ଯାଏ। ସେଟା କ'ଣ ପାଇଁ ଲେଟ୍ ନା ନା ଲଟେରୀ ସିଷ୍ଟମ୍ ହୁଏ? ଲଟେରୀ ସିଷ୍ଟମ୍ ନାହିଁ। ସେଟା 30 ବର୍ଷ, 35 ବର୍ଷ, 38 ବର୍ଷ, 25 ବର୍ଷ ପ୍ଲସ୍ 10 ବର୍ଷ, 20 ବର୍ଷ, 15 ବର୍ଷ, ଏମିତି ସବୁ ବରଣ ଅଛି। ପ୍ରତ୍ୟେକ ବର୍ଷ ତାଙ୍କେ ଦେଖିବେ କେତେ ବର୍ଷ କାହାର ଅଧିକ ଅଛି। 35 ବର୍ଷ ଥିବ ହେଲେ 35ରୁ 30 ବର୍ଷ ଭିତରେ ତାଙ୍କ ଗୋଟେ 10ରୁ 15 ସିଲେକ୍ସନ୍ କରିବେ। ହାରାହାରି ମାଆଙ୍କର ଯାହା କମିଟି ବୃନ୍ଦ ଅଛନ୍ତି କି ଯାହା କିଛି ସେମାନେ ଅଧିକାରୀ, ଯାହା ପରିଚାଳନା କମିଟି ଥିବେ, ସେମାନେ ବୋଧେ ହାରାହାରି ମେଲାଣି କେତେ କେମିତି କ'ଣ ଖର୍ଚ୍ଚ ହୁଏ ଦାତାଙ୍କର ଏ ଇଏରେ? ଦାତାଙ୍କର ଟୋଟାଲି ଖର୍ଚ୍ଚ ଖଣ୍ଡେ ହେବ 2.5ରୁ 3 ଲକ୍ଷ ଖଣ୍ଡେ ଖର୍ଚ୍ଚ ହେବ। ହାରାହାରି, ପ୍ଲସ୍ ସେଇ ଭିତରେ ଆମର ପୂଜା ସାମଗ୍ରୀ ସବୁ ହୁଏ। ପ୍ରସାଦ ସେବନ ସବୁ। ହେଲେ ଆପଣ ଏ କାର୍ଯ୍ୟରେ କେତେ କେଉଁ ବର୍ଷଠୁ ଆପଣ ପ୍ରାୟ ଆରମ୍ଭ କଲେଣି? 15 ବର୍ଷ ହେଇଯିବ। ଆପଣଙ୍କର ବାପା, ଜେଜେବାପା ଅମଳ? ତାଙ୍କ ଅମଳ 40 ବର୍ଷ ଥିଲା। ମୁଁ ବର୍ତ୍ତମାନ ଯିବ 15 ବର୍ଷ ହେଇଗଲାଣି। ଆପଣଙ୍କର ଏ ଭିତରେ ଅନୁଭୂତି ଗୋଟେ ଏମିତି ଗୋଟେ କୁହନ୍ତୁ, ଯେଉଁଟାକି ସମସ୍ତଙ୍କୁ ଟିକେ ହୃଦୟ ସ୍ପର୍ଶୀ ଲାଗିବ। ଆପଣଙ୍କର ଏଇ ଯେଉଁ ରୋଷେଇର, ମାଆଙ୍କର ଯେଉଁ ସେବା ମନୋବୃତ୍ତିର ଯେଉଁ ଭାବଧାରା। ମାଆଙ୍କର ତ ଆଶୀର୍ବାଦ ଅଛି, ଆଶୀର୍ବାଦ ନଥିଲେ ହୁଅନ୍ତାନି। ଅନ୍ନପୂର୍ଣ୍ଣାଙ୍କର ଆଶୀର୍ବାଦ ଅଛି, ମାଆଙ୍କର ଆଶୀର୍ବାଦ ଅଛି, ଭଗବତୀଙ୍କର ଆଶୀର୍ବାଦ ଅଛି। ଆଉ ନହେଲେ ତ ଆମେ ବି ଏତେ ଜିନିଷ ଏତେ ଲୋକ ଦେଇପାରନ୍ତୁନି। ଗୋଟେ ଭୋଜିଟେ କଲେ ବି ତ 15-17 ଜଣ, 100 ଲୋକ ଖାଇବେ, କିନ୍ତୁ 800 1000 ଲୋକ ଦିଆହେଉଛି। ତାଙ୍କର ଆଶୀର୍ବାଦ ଅଛି ତ ସେ ହେଇପାରିବ। ହେଲେ ଆପଣ ଏବେ ହାରାହାରି କେତେ ବର୍ଷ ହେଲା ଏଇ କାର୍ଯ୍ୟରେ ଅନୁଭୂତି ଅଛନ୍ତି? ପ୍ରାୟ 15 ବର୍ଷ ହେଇଯିବ। ପ୍ରାୟ 15 ବର୍ଷ ହେଲା ଅଛନ୍ତି। ଏ ମାଆଙ୍କର ଦୀର୍ଘ 13 ଦିନ ବ୍ୟାପୀ ଏଇ କାର୍ଯ୍ୟକ୍ରମ, ମେରୁ କେଉଁ ଇଏରେ ହୁଏ? ମାସନ୍ତ ମେରୁ? ମେରୁ ଆମର ମାସ। ମାସନ୍ତ ମେରୁର ତାର କାର୍ଯ୍ୟକ୍ରମ କ'ଣ ନା ମହାପ୍ରଭୁ ମା ତ ଯିବେ, ଯାଇ ସାରିଲା ପରେ ଆମର ଯେମିତି ଧୂଳିଦଣ୍ଡ ହେବା କଥା, ଦାଣ୍ଡ ଧୂଳିଦଣ୍ଡ ହେବ। ସେଠି ସରିଲା ପରେ ମେରୁ ଯାତ୍ରା ଆମର ବନ୍ଦଟରେ ହେବ। ସେଇଠୁ ଆସି ସାରିଲା ପରେ ଆମର ଗମ୍ଭୀରରେ ପୂଜା ଅର୍ଚ୍ଚନା କରି ହୋମ କରିକି ଯିବେ। ହୋମ ସରିଲା ପରେ ହୋମର ପ୍ରସାଦ ଆମର ପୋଡ଼ା ନଡ଼ିଆ ଯେଉଁ ଆମର ପୋଡ଼ା ହେଇଥିବ, ପ୍ରସାଦ ସାରା ପଣା ସେବନ କରିବ। ରୋଷେଇ କାର୍ଯ୍ୟକ୍ରମ ଆଜ୍ଞା କେତେ ଆଉ ସମୟ? ହେଇପାରିବନି। ରୋଷେଇ? ମେରୁ ଦିନ ଆଉ ରୋଷେଇ ନାହିଁ। ନାଇଁ, ଆମର ଯେଉଁ ରାତ୍ରିର ଯେଉଁ ଭୋଜନ ବ୍ୟବସ୍ଥା ମହାପ୍ରଭୁଙ୍କର ଏବେ ଯିବେ। କେତେ ସମୟ ହାରାହାରି ରୋଷେଇ? ପ୍ରାୟ 2 ଘଣ୍ଟା ଲାଗୁଛି। 2 ଘଣ୍ଟା। ହଉ, ଆପଣଙ୍କ ସହିତ ଆମେ ମିଶିଲୁ, ଗୋଟେ ଭଲ ଲାଗିଲା, ଯେହେତୁ କି ଆମେ ବି ଜାଣିନଥିଲୁ। ଆମର ପ୍ରଥମ ସମୟ ଗାଲେରୀ କେମିତି ଦଣ୍ଡ ଆମେ ଯାଇ ଫାଷ୍ଟ ଥର ଆମେ ଆସିଛୁ ଗୋଟେ ଜାଗାକୁ ଦେଖିବାକୁ, ଆପଣଙ୍କୁ ମିଶିକି ବହୁତ ଭଲ ଲାଗିଲା ଆଜ୍ଞା, ଧନ୍ୟବାଦ।